ଝିଅମାନେ ତ ଏମିତିରେ ବି ବଦନାମ ଅଛନ୍ତି ପୁଅମାନଙ୍କର ଜୀବନ ବର୍ବାଦ କରିବାରେ। ହେଲେ ପ୍ରକୃତ ଭୁଲ ତ ପୁଅମାନଙ୍କର। ଗୋଲ୍ ସେଟ୍ କରିବା ପୂର୍ବରୁ ଗାର୍ଲ ସେଟ୍ କରିବା ପାଇଁ ଲାଗି ପଡ଼ନ୍ତି। ମୁଁ ବି ଗୋଟିଏ ପୁଅ, ପୁଅମାନଙ୍କର କଷ୍ଟକୁ ବୁଝିପାରୁଛି। ଘର ଚଳେଇବା, ଭଉଣୀର ବାହାଘର, ଏମିତି ବହୁତ ପ୍ରୋବ୍ଲେମ୍ ତାଙ୍କ ପାଖରେ ଥାଏ। ଗୋଟେ ବର୍ଷ ପରେ କେବଳ ସମ୍ପର୍କୀୟ ହିଁ ନୁହେଁ, ଘର ଲୋକମାନେ ବି କହନ୍ତି, "ଆଉ କେତେ ଦିନ ଘରେ ବସି ରହିବୁ? କିଛି କାମ ଧନ୍ଦା ତ କର।" ଯିଏ ଖରାପ ରାସ୍ତାରେ ଯାଏ, ତାକୁ କେବେ ସଫଳ ମିଳେନି। ଯଦି ଆଜି କେହି କହେ ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ତ ମୁଁ ତାକୁ ଏହା କହିବି, କ'ଣ ପାଇଁ ତମେ ଯାଇଥିଲ ତା ପାଖକୁ? ତମ ଜୀବନରେ ତାକୁ କ'ଣ ପାଇଁ ଆସିବା ପାଇଁ ଦେଲ? ଭୁଲ ତ ନିଜର, ଆଉ ଦୋଷ ଆଉ କାହା ନାଁରେ, ଏହା ତ ଠିକ୍ ନୁହେଁ। କ'ଣ ପାଇଁ ନା ସେ ତ କହିନଥିଲା ନା, ତମର ପାଠପଢ଼ା ଛାଡ଼ିକି, କ୍ୟାରିୟର ବିଷୟରେ ନ ଭାବିକି 24 ଘଣ୍ଟା ମୋ ବିଷୟରେ ଭାବ। ତମେ ଯଦି ବୁଝିପାରୁନ କି ତମର କାମ ବେଶୀ ଜରୁରୀ ନା ରାତି 2ଟା ପର୍ଯ୍ୟନ୍ତ ତା ସହିତ ଗପିବା, ଏହା ତ ନିହାତି ତମର ହିଁ ଭୁଲ। ଆଉ ଝିଅମାନଙ୍କୁ ବି ମୁଁ ଏହା କହିବି, ଯଦି କେହି ପୁଅ ତମକୁ ଜହ୍ନ ତାରାର ସ୍ୱପ୍ନ ଦେଖାଏ, ତ ସେହି ପୁଅକୁ କେବଳ ଗୋଟିଏ ପ୍ରଶ୍ନ ପଚାରିବ କି ତମେ ତମ ମା ବାପାଙ୍କର ସ୍ୱପ୍ନ ପୂରଣ କରିଛ ତ? ଖରାପ ଲୋକଙ୍କୁ ଜୀବନରେ ପୁରେଇବ ତ ଜୀବନ ତ ବର୍ବାଦ ହେବ ହିଁ। ଆଉ ବହୁତ ଖରାପ ଲାଗିଥିଲା ମୋତେ ସେହିଦିନ, ଯେବେ ମୋର ଗୋଟିଏ ସାଙ୍ଗ ମୋତେ କାନ୍ଦିକି କହିଲା, ତାର ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିଦେଲା। ଏବେ ତାକୁ କୌଣସି ଜିନିଷରେ ମନ ଲାଗୁନି। ପଢ଼ିବା ପାଇଁ ବସୁଛି ତ ତା କଥା ମନେ ପଡ଼ୁଛି। ସବୁବେଳେ ଗୋଟିଏ କଥା କହୁଥିଲା, ସେ ମୋ ଜୀବନ ବର୍ବାଦ କରିଦେଲା। ପୁଅମାନେ ଝିଅମାନଙ୍କର ବିଷୟରେ ବହୁତ ଶୀଘ୍ର ଚିନ୍ତା କରି ବସନ୍ତି। ଭୁଲ ଝିଅର ହଉ କି ଆଉ କାହାର, ଏହା ପଛ କଥା। ସିମ୍ପଲ୍, ଯଦି ମୋ ଲାଇଫ୍ ଖରାପ ହୁଏ, ତ ଏହାର ଦୋଷୀ ମୁଁ ନିଜକୁ ମନେ କରିବି। ମୋତେ ଏ ଜୀବନ କ'ଣ ପାଇଁ ମିଳିଛି? ୟା ତା ପଛରେ ଦୌଡ଼ିବା ପାଇଁ ନା ଅଲଗା ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ? ଯଦି ମୁଁ ବୁଝିପାରୁନି କେଉଁ ଜିନିଷରେ ମୋର କ୍ଷତି ହେବ, ତ ମୋର କୌଣସି ଅଧିକାର ନାହିଁ ଆଉ କାହାକୁ ଦୋଷୀ କହିବା ପାଇଁ। ଯଦି ମୋତେ ଏ ଜୀବନ ମିଳିଛି, ତ ମୋର ପ୍ରଥମ ଅଧିକାର ହେବ ମୋ ଜୀବନକୁ କେମିତି ବହୁତ ଭଲ ତିଆରି କରିବି। ମୁଁ ପ୍ରଥମରୁ ବି କହିଛି ଆଉ ଏବେ ବି କହୁଛି, ଜୀବନ ନିଜର ଭୁଲରୁ ହିଁ ଖରାପ ହୁଏ। କେହି କହନ୍ତିନି, "ଆସ, ମୋ ପଛରେ ଜୀବନ ବର୍ବାଦ କର।" ବୁଝିବା ଲୋକମାନଙ୍କ ପାଇଁ ମୋର ଏହି କଥା ହିଁ ବହୁତ। ଆଉ ଯିଏ ଏବେ ବି ବୁଝିପାରିଲାନି, ନିଜ ଜୀବନକୁ ବର୍ବାଦ ହେବା ପାଇଁ ଦିଅ ଆଉ ସେତେବେଳେ ମୋର ଏହି କଥାକୁ ମନେ ପକାଇବ। ଯଦି ତୁମକୁ ମୋ କଥାରେ ଟିକେ ବି ସତ ନଜର ଆସୁଛି, ତ ଏହାକୁ ନିଜର ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। କିଏ ଜାଣେ, ତୁମର ଗୋଟିଏ ସେୟାରରେ କାହାର ଜୀବନ ବର୍ବାଦ ହେବାରୁ ବଞ୍ଚି ଯାଇପାରେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ନିହାତି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।